ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ଏବେ ଆମେ ବାହାରିଲୁ, ଯିବୁ ପାର୍ଲର। ଚାଲନ୍ତୁ ଆଜି ଦେଖିବା ପାର୍ଲରରେ କ'ଣ କାମ ହେଉଛି। ଆଉ ଇଏ ମୋ ଝିଅ, ଆଜି ମୋ ସାଙ୍ଗରେ ଯାଉଛି। ପୁଅ ତାର ଆଗେ ଗାଡ଼ି ବାହାର କରିକି ନେଇକି ଗଲାଣି। ଚଲେଇ ଶିଖିନି, କିନ୍ତୁ ପେଲି ପେଲିକା ନେଇକି ଚାଲିଛି। ପାର୍ଲରରେ ପହଞ୍ଚି ଗୋଟେ କଟିଂର କ୍ଲାଏଣ୍ଟ ଆସିଥିଲେ। ତାଙ୍କର ଇଚ୍ଛା ଥିଲା ଯେ ସେ ଏଇ ଲଙ୍ଗ୍ ହେୟାରରେ ହିଁ ଭଲ କଟିଂ ଦରକାର ଥିଲା, ତ ଲୁକ୍ ଭଲ ଆସିବା ଦରକାର ଥିଲା। ତାପରେ ସେଟିଂ କରେଇଲୁ। ସେଟିଂ କଲା ପରେ ତାଙ୍କର ଲୁକ୍ ଆପଣ ଦେଖିପାରିବେ। ଫ୍ରଣ୍ଟ ସାଇଡ଼୍ରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫ୍ରଣ୍ଟ ସାଇଡ଼୍ରେ ଏପରି ହିଁ ଲୁକ୍ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଟିଂ ଆସିଲା, ତ ତାଙ୍କର ବହୁତ ଲଙ୍ଗ୍ ହେୟାର୍ ଥିଲା, ସେ କାଟିକି ଏତେ ସର୍ଟ ହେୟାର୍ କରିଦେଲେ, ଦେଖନ୍ତୁ। କିନ୍ତୁ ବହୁତ ସୁନ୍ଦର ବି ଲାଗୁଥିଲା ସର୍ଟ କଲା ପରେ। ତାଙ୍କ ଫ୍ରଣ୍ଟ ସାଇଡ଼୍ଟା ବି ମୁଁ ଦେଖାଇ ଦେଉଛି। ତାଙ୍କ ଫେସ୍କୁ ବି ବହୁତ ସୁଟ୍ କରୁଥିଲା। ଆଜି ଗୋଟେ ମୁଁ ନୂଆ ଲୁକ୍ କରିବାକୁ ଯାଉଛି, ମେକଅପ୍ ଲୁକ୍। ମେକଅପ୍ ସରି ଆସିଲାଣି, ଦେଖନ୍ତୁ ଫାଇନାଲ୍ ଲୁକ୍। ଦେଖୁଥିବେ ଫାଇନାଲ୍ ଲୁକ୍ଟା। ଏଇ ଲୁକ୍ଟା ହେଲା ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ଲୁକ୍। ଫଟୋସୁଟ୍ ତ ନିହାତି ଦରକାର, କାହିଁକିନା କେତେ ମେହନତ ହେଇଛି ଜଣା ପଡ଼ିବନି। ଦେଖିପାରୁଥିବେ। ଦେଖନ୍ତୁ, ଏଇ ଲୁକ୍ଟା ମୋ ଝିଅ ଉପରେ କେମିତି ଲାଗୁଛି କହିବେ। ମାଙ୍କର ଦ୍ୱିତୀୟ ଅବତାର। ତ ମୋର ଟାଇମ୍ ନଥିଲା ବୋଲି ମୁଁ କରିନଥିଲି ଏଇ ମେକଅପ୍ଟା, କିନ୍ତୁ ମୋ ଝିଅ ଆସିଥିଲା ବୋଲି ମୋ ପାଖକୁ, ତ ଏଇ ଲୁକ୍ଟା ଦେଇଥିଲି ତାକୁ, ବ୍ରହ୍ମଚାରିଣୀ ଲୁକ୍। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ହାଇ କରିଦେ। ଆଇବ୍ରୋ କରୁଛି ଯାହାଙ୍କର, ସିଏ ଆମ ଭଉଣୀ। ତାଙ୍କ ସହିତ ଚାଲ କଥା। ଖାଇଛି ସମସ୍ତେ ମୋର। ତମର ତ ଦେଖା ହୁଏ, ଆମ ଦୁଇ ଜଣଙ୍କର ବହୁତ ଦିନ ପରେ ଦେଖା ହେଇଛି। ସେ କହିଲି ତମର କିନ୍ତୁ ମୋର ନୁହଁ, ମୋର ତ ଡେଲି ଦେଖା ହଉଛି। ଗୋଟେ କଟିଂର କ୍ଲାଏଣ୍ଟ ଆସିଲେ, ତ ତାଙ୍କର କଟିଂ କଲୁ। ଗୋଟେ ପାର୍ଟି ମେକଅପ୍ର କ୍ଲାଏଣ୍ଟ ଆସିଥିଲେ, ତ ତାଙ୍କର ପାର୍ଟି ମେକଅପ୍ କଲୁ। ତ ଦେଖିପାରିବେ, ଏଇ ଭାବେ ବହୁତ ହଡ଼ବଡ଼ିରେ ବି ସେ ଥିଲେ। ତାଙ୍କର କଲ୍ ଉପରେ କଲ୍ ଆସୁଥିଲା, ତ ଆମେ ବି ହଡ଼ବଡ଼ି ଥିଲୁ। ତାପରେ ଏଠୁ ଆମେ ଶେଷ କଲୁ। ଏବେ ଆସି ପହଞ୍ଚିଗଲି ଘରେ। ଏବେ ଯାଉଛୁ, ବହୁତ ଟାୟାର୍ଡ଼ ହେଇଯାଇଛି, ରୁମ୍କୁ ଯାଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.